ଯେ ମୋ ଦଳ ତରଫରୁ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଆଜି ପ୍ରାୟ ଶତାଧିକ ଦଳୀୟ କର୍ମୀମାନଙ୍କୁ ନେଇ ବିଧାନସଭା ଆଗରେ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭ କରିବାର ଆମର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାରେ ଯେଉଁ ବିଧାୟକମାନେ ରହିଲେ, ମନ୍ତ୍ରୀମାନେ ରହିଲେ, ତାଙ୍କର ସାମ୍ବିଧାନିକ କାର୍ଯ୍ୟ, ଗଣତାନ୍ତ୍ରିକ କାର୍ଯ୍ୟ ସେ ନିର୍ବାହ କରୁନାହାନ୍ତି। ତେଣୁ ଏହାଦ୍ୱାରା ବିଧାନସଭାର କେବଳ ପବିତ୍ରତା ନଷ୍ଟ ହୋଇନାହିଁ, ଓଡ଼ିଶାରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଓଡ଼ିଶାରେ ଯେଉଁଭଳି ଭାବରେ ଗୋଟେ ରାଜନୈତିକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଧାୟକମାନେ କୌଣସି ସରକାରୀ କାର୍ଯ୍ୟ ନ ବୁଝିବା, ସଚିବମାନେ ବୁଝିବା ଏବଂ ଏଠି ପ୍ରଶାସନିକର ଅଧୈର୍ଯ୍ୟ ଅହଙ୍କାର ବୃଦ୍ଧି ପାଇବା, ତେଣୁ ଏସବୁକୁ ନେଇକରି ଆମେ ତା'ର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ବିକ୍ଷୋଭ ପ୍ରଦର୍ଶନ ପଛରେ ଥିଲା ଆମେ କୌଣସି ବିଧାୟକ ମନ୍ତ୍ରୀମାନଙ୍କୁ ବିଧାନସଭାକୁ ପୁରେଇ ଦେବୁ ନାହିଁ, କାରଣ ଯେହେତୁ ତାଙ୍କର କାର୍ଯ୍ୟ ନିର୍ବାହ କରିବାରେ ସେମାନେ ବିଫଳ ହୋଇଛନ୍ତି, ଚରମ ବିଫଳ ହୋଇଛନ୍ତି, ତେଣୁ ତାଙ୍କୁ ଭର୍ତ୍ତି କରାଯିବନି। ସେଥିପାଇଁ ଆମେ ପ୍ରାୟ ହଜାର ଉର୍ଦ୍ଧ ଦଳୀୟ କର୍ମୀମାନେ ଏକଜୁଟ ହୋଇ ବିକ୍ଷୋଭ କରିଥିଲୁ ଏବଂ ନିଷ୍ପତ୍ତି ନେଇଥିଲୁ ଆମେ ପୁରେଇ ଦେବୁ ନାହିଁ। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଆମକୁ ଅଟକ ରଖାଯାଇଥିଲା, ପୋଲିସ ପ୍ରଶାସନ ତରଫରୁ ଶତାଧିକ କର୍ମୀମାନଙ୍କୁ ଗିରଫ କରାଯାଇଥିଲା, ଏବେ ବି 300ରୁ ଉର୍ଦ୍ଧ କର୍ମୀ ଗିରଫ ହୋଇକି ଅଛନ୍ତି, ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଛାଡ଼ିନି। ଏଇଭଳିଆ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ କହିବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ ଆମେ ଯେଉଁମାନଙ୍କୁ ଭୋଟ ଦେଇକି ନିର୍ବାଚିତ କରି ପଠାଇଲୁ, ଯେଉଁମାନେ ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଆମେ ଆଶା କରୁଥିଲୁ ସେମାନେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବେ, ଲୋକଙ୍କର ସମସ୍ୟା ବୁଝିବେ, ଲୋକଙ୍କର ଯେଉଁ ଅସୁବିଧା ଅସୁବିଧା ହେଉଛି ବୁଝିବେ ଏବଂ ଲୋକଙ୍କର ସମସ୍ୟାକୁ ନେଇକରି ସେମାନେ ଚେଷ୍ଟା କରିବେ ପଦକ୍ଷେପ ନେବା ପାଇଁ, ସମାଧାନ କରିବା ପାଇଁ। କିନ୍ତୁ ଆମେ ଦେଖିଲୁ ଓଡ଼ିଶାରେ ମନ୍ତ୍ରୀ ବିଧାୟକମାନଙ୍କର କୌଣସି ଜାଗାରେ ଦେଖା ନାହିଁ, କୌଣସି ସରକାରୀ କାର୍ଯ୍ୟକ୍ରମ ସେ କରିବାର ନାହିଁ କି କୌଣସି ଲୋକଙ୍କର ସମସ୍ୟା ବୁଝିବାର ନାହିଁ। ଗୋଟିଏ ଲୋକ କେବଳ ମୁଖ୍ୟମନ୍ତ୍ରୀଙ୍କ 5G ସଚିବ ଭିକେ ପାଣ୍ଡିଆନ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କର ଗ୍ରିଭାନ୍ସ ଗୁଡ଼ାକ ରିସିଭ୍ କରୁଛନ୍ତି, ଲୋକଙ୍କ ଉପରେ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି ଏବଂ ପଇସା ବି ମଧ୍ୟ ବି ଆର୍ଥିକ ଅନୁଦାନ ମଧ୍ୟ ବି ସେ ଦେଉଛନ୍ତି। ତେଣୁ ଆମେ ଦେଖିଲୁ ଯେତେବେଳେ ଗୋଟେ ବିଧାୟକ ଯେଉଁମାନେ ମନ୍ତ୍ରୀ ସେମାନଙ୍କର ଦେଖା ମିଳୁନାହିଁ, କିନ୍ତୁ ଯେଉଁମାନେ ଜଣେ ସଚିବ, ଜଣେ ମୁଖ୍ୟମନ୍ତ୍ରୀଙ୍କର 5G ସଚିବ, ବ୍ୟକ୍ତିଗତ ସଚିବ, ସେ ସବୁ କଥା ବୁଝୁଛନ୍ତି, ତାହେଲେ ବରଂ ବିଧାନସଭା ତାହେଲେ ବିଧାୟକମାନେ କାହିଁକି ଯିବେ, ମନ୍ତ୍ରୀମାନେ କାହିଁକି ଯିବେ? ସେ ଯଦି 5G ସଚିବ ବରଂ ସେ ନିଜେ ଯାଆନ୍ତୁ, ବିଧାନସଭା ଚଲାନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କର ବିଧାନସଭା ଚଲାନ୍ତୁ, ତାଙ୍କର ସମସ୍ତ ଅଧସ୍ତନ କର୍ମଚାରୀଙ୍କୁ ନେଇକରି ରାଜ୍ୟ କଥା ସେମାନେ ବୁଝନ୍ତୁ। ଆମେ କାହିଁକି ଏମାନଙ୍କୁ ବାରମ୍ବାର ଭୋଟ ଦେଇକି ନିର୍ବାଚିତ କରିବୁ, ପଇସା ଖର୍ଚ୍ଚ କରିବୁ, ଏମାନଙ୍କ ପାଇଁ ରହିବା ପାଇଁ କ୍ୱାର୍ଟର ଦେବୁ, ଗସ୍ତ ଖର୍ଚ୍ଚ ଦେବୁ, ଗାଡ଼ି ଦେବୁ, କାହିଁ ଦେବୁ ଏମାନଙ୍କୁ? ଏମାନେ କ'ଣ ରିଲେଭେନ୍ସ ଅଛି? ତେଣୁ ଯେଉଁମାନେ ବିଧାୟକ ଗୋଟେ ଗଣତନ୍ତ୍ର ଦେଶରେ ଯେଉଁ ବିଧାୟକ ମନ୍ତ୍ରୀମାନଙ୍କ ଯେଉଁ ରିଲେଭେନ୍ସ ରହିବା ଦରକାର, ତାଙ୍କର ଯେଉଁ ଦାୟିତ୍ୱବୋଧ ରହିବା ଦରକାର, ଆମ ରାଜ୍ୟରେ ଦେଖୁଛି ତାଙ୍କର କୌଣସି ଦାୟିତ୍ୱବୋଧ ନାହିଁ। ଏମାନଙ୍କର ମତେ ବି କୌଣସି ଗୋଟେ ରାଜ୍ୟର ଆଇନ ହେବ, ଲୋକଙ୍କର ସମସ୍ୟା ସମାଧାନ କରିବ, ତାଙ୍କର ମତେ ବି କୌଣସି ଅଙ୍ଗୀକାରବଦ୍ଧତା ନାହିଁ, କୌଣସି ସମସ୍ୟା ବୁଝିବାର ବି ନାହିଁ, କୌଣସି ସମସ୍ୟା ଉପରେ ଡିବେଟ୍ ଡିସ୍କସ୍ ବି କରିବାର ନାହିଁ କି ଲୋକଙ୍କ ସହିତ ବୁଝିବାର ନାହିଁ। କିନ୍ତୁ ଗୋଟିଏ ଲୋକ କେବଳ 5G ସଚିବ ସେ ସବୁ ବୁଝାହୁଛି କରୁଛନ୍ତି, ସବୁ ବୁଝୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀ ଏବଂ ସଚିବ 2 ଜଣ ବିଧାନସଭା ଚଲାନ୍ତୁ, ଏମାନଙ୍କୁ ସବୁ ବାହାର କରାଯାଉ। ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ଆମେ। ତେଣୁ ପୋଲିସ ଏପର୍ଯ୍ୟନ୍ତ ଅଟକ ରଖିଛି, ପୋଲିସ କହୁଛି ଏମାନେ 174 ଭଙ୍ଗ କରିଛନ୍ତି। ଯଦି ଆମେ 174 ଭଙ୍ଗ କରିଛୁ, ତାହେଲେ ପୋଲିସ କାହିଁକି ତୁରନ୍ତ ଆମକୁ କୋର୍ଟ ଫରୱାର୍ଡ଼ କାହିଁକି କରୁନାହିଁ ଆମ କର୍ମୀମାନଙ୍କୁ? ପୋଲିସ କାହିଁକି ଏପର୍ଯ୍ୟନ୍ତ ରଖିଛି? ପୋଲିସ କାହିଁକି କର୍ମୀମାନଙ୍କୁ ମାନସିକ ନିର୍ଯାତନା ଦେଉଛି? ତେଣୁ ଆମେ ଡିମାଣ୍ଡ କରୁଛୁ, ଯଦି ପୋଲିସ ଚାହୁଁଛି ଆମେ ବେଆଇନ କାମ କରୁଛୁ, ତାହେଲେ ପୋଲିସ ତୁରନ୍ତ ଗିରଫ କରି କୋର୍ଟ ଫରୱାର୍ଡ଼ କରୁ, ନହେଲେ ଆମର କର୍ମୀମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରୁ ବୋଲିକି ଆମେ ଦାବି କରୁଛୁ। ଯଦି ସେ ଆଜି 300ରୁ ଉର୍ଦ୍ଧ ହେବେ, ଯଦି ଆଜି ଖଲାସ ନ କରନ୍ତି, କାଲି ପୁଣି ଶତାଧିକ ମୋ ଦଳର କର୍ମୀମାନେ କାଲି ଆସେମ୍ବ୍ଲି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ, ଜେଲ୍ ଭରା ଆନ୍ଦୋଳନ କରିବେ ବୋଲିକି ଆମେ ଚେତାବନୀ ସରକାରଙ୍କୁ ଦେଉଛୁ। ଖାଦ୍ୟ ସରକାର ଯେତେ ଯୋଜନା ସବୁ କରୁଛନ୍ତି, ମନେକର ଖାଦ୍ୟ ନିରାପଦ ଯୋଜନା କରନ୍ତି, ଏଇଟା ସରକାରଙ୍କ ଦାୟିତ୍ୱ, ସରକାର ସେଇଟା କରିବେ। ପ୍ରୋବ୍ଲେମ୍ ହେଉଛି ଆମ ରାଜ୍ୟରେ ଯେତେ ଯୋଜନା ସବୁ ହେଉଛି, ସେ ଯୋଜନାର କୌଣସି ଟ୍ରାନ୍ସପାରେନ୍ସି ନାହିଁ କି ପ୍ରପର୍ ସେଇଟା ଇମ୍ପ୍ଲିମେଣ୍ଟେସନ୍ ହେଉନି ଏବଂ ଯୋଜନାର କାର୍ଯ୍ୟାନ୍ୱୟନରେ ଆମେ ଦେଖୁଛୁ ଯାବତୀୟ ଯେହେତୁ ଦୁର୍ନୀତି ହେଉଛି, ହର୍ଲୁଟ୍ ହେଉଛି, ତେଣୁ କୌଣସି ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ସଫଳତା ସହିତ ପହଞ୍ଚିପାରୁନି। ଦ୍ୱିତୀୟ କଥା ହେଉଛି ଯେତେବେଳେ ଗୋଟେ ରାଜ୍ୟରେ ଯୋଜନା ହେବ, ଯୋଜନା ସଦାବେଳେ ଲୋକମାନଙ୍କ ସହିତ ପରାମର୍ଶ କରି କରାଯାଏ, ଆମ ରାଜ୍ୟରେ କିନ୍ତୁ ସେଇଟା ହୁଏନି। କିଭଳି ସରକାର ଭୋଟରେ ଜିତିବେ ଏବଂ ଲୋକମାନଙ୍କୁ କେମିତି ଭୋଟ ଅଧିକ ପାଇବେ, ତାକୁ ଆଖିରେ ରଖିକି ଯୋଜନା ପ୍ରସ୍ତୁତ କରାଯାଏ, କିନ୍ତୁ ସେ ଯୋଜନାର ସଫଳ ରୂପାୟନ କେମିତି ହେବ ତାର କୌଣସି ବିସ୍ତୃତ ଭାବରେ କୌଣସି ଖସଡ଼ା ପ୍ରସ୍ତୁତ କରାଯାଏ ନାହିଁ। ଯୋଜନା ସମ୍ପର୍କରେ ଲୋକ ବି ଜାଣିନଥାନ୍ତି କି ଯୋଜନାକୁ ନେଇକରି ମଧ୍ୟ ଆମ ରାଜ୍ୟରେ ଆଲୋଚନା କି ଡିବେଟ୍ ଡିସ୍କସ୍ ହୁଏନି। ତେଣୁ ଏଇ ଯୋଜନା ଗୁଡ଼ାକ ହୁଏ, ତା ଯୋଜନା ବାଟରେ ସରିଯାଏ, କିନ୍ତୁ ସମସ୍ୟା ସମାଧାନ ହୁଏନି। ଏଇଟା ହେଉଛି ବାସ୍ତବ ସ୍ଥିତି। ଆମେ ଯେଉଁ ପ୍ରସଙ୍ଗରେ ବିଧାନସଭା ଘେରିଥିଲୁ,
ତାଦେହରେ 147 ବିଧାୟକ ବା ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ରଖିଛୁ ଯେ ଶାସକ ଦଳ ବିଧାୟକ ସହିତ ସରକାରଙ୍କ ଗୋଡ଼ା ଭଳି କାମ କରୁଛନ୍ତି ତ ସେ ପାଟିଆଙ୍କ କଥାକୁ ନିଶ୍ଚୟ ମାନିବେ ମାତ୍ର ବିରୋଧୀ ଦଳ ବିଧାୟକ ଏ କଂଗ୍ରେସର ହୁଅନ୍ତୁ ବା ବିଜେପି ହୁଅନ୍ତୁ ସେମାନେ କିପରି ସହାୟକ ହେଲେ ଯେ ଜଣେ ସରକାରୀ କର୍ମଚାରୀ ଆସିକି ତାଙ୍କର ନିର୍ବାଚନ ମଣ୍ଡଳୀରେ ତାଙ୍କ ଅନୁପସ୍ଥିତିରେ ସଭା କରିଗଲେ ସେମାନେ କେମିତି ସେ ସହାୟକ କଲେ ଇଏ ପ୍ରଶ୍ନବାଚୀ ଆମ ମଧ୍ୟ ସୃଷ୍ଟି ହେଉଛି ଦ୍ୱିତୀୟ କଥା ହେଉଛି ଆଜି ଯେଉଁ ବିଜେଡ଼ି ସରକାର ଯେଉଁ ବାହାବାର କରୁଛି ଯେ ଆମେ ମହିଳା ବାଚସ୍ପତି କରି ମହିଳାଙ୍କ ସପକ୍ଷରେ ଆଜି ଆମେ ପ୍ରଶ୍ନ କରୁଛୁ ଏଠି ପ୍ରଶ୍ନ କରୁଛି ଯେ 147 ନିର୍ବାଚନ ମଣ୍ଡଳୀରୁ 18 ଜଣ ହେଉଛନ୍ତି ବିଧାୟିକା ତେଣୁ ବିଧାୟିକା ଅନୁପସ୍ଥିତିରେ ପାଣ୍ଡିଆ ତାଙ୍କ ନିର୍ବାଚନ ମଣ୍ଡଳୀ ସଭା କଲେ ଇଏ ହେଉଛି ଗୋଟେ ମହିଳାମାନଙ୍କର ଗୋଟେ ଘୋର ଅପମାନ ତେଣୁ ଯେଉଁ ସରକାର ବିଜେଡ଼ି ସରକାର ମହିଳାମାନଙ୍କୁ ଘୋର ଅପମାନ ଦେଉଛି ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀ ବସିବାକୁ ଜାଗା ଦେଉନାହିଁ ସେ ସରକାରଟା କେମିତି ଯେ ମହିଳାମାନଙ୍କୁ ସମ୍ମାନ ଦେଇ ଯେ ବିଧାନସଭାରେ ମହିଳା ବାଚସ୍ପତି କରିବାର ବାହାବର ହେଉଛି ଏହା ଗୋଟେ ହେଉଛି ବିଜେଡ଼ି ସରକାର ପ୍ରଶ୍ନ ଏହି ମର୍ମରେ ମୋ ଦଳ ଆଜି ସରକାରଙ୍କୁ ପ୍ରଶ୍ନ କରୁଛି ତୁମ ମହିଳାମାନଙ୍କ ପ୍ରତି ଏଟା ମିଛି ମିଛିକା ବିଧାନସଭା ମିଛି ମିଛିକା ଏସବୁ ମିଛି ମିଛିକା ଯେଉଁ ଶାସନ ଚାଲିଛି ତାକୁ ତୁରନ୍ତ ମୋ ଦଳ ଆଜି ପ୍ରତ୍ୟାଖ୍ୟାନ କରୁଛି ଏବଂ ଆଗାମୀ ଦିନରେ ଲୋକଙ୍କ କଥା ଶାସନ କେମିତି ରହିବ ଯାହା ଯେପରି ରିଅଲ୍ ଡେମୋକ୍ରାସି ତାହା ସ୍ଥାପନ ହେବ ସେଥିପାଇଁ ମୋ ଦଳ ସଂଘର୍ଷ ଦେଖିବ।